ନମସ୍କାର, welcome back to my YouTube channel Local News। ଆଜି ମୁଁ ଆମର ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ବିଷୟରେ କିଛି କହିବାକୁ ଯାଉଛି। ଛୋଟ ଇନଫର୍ମେସନ୍ ଦେବାକୁ ଚାହୁଁଛି ସରକାରଙ୍କୁ ଏବଂ ସମସ୍ତଙ୍କୁ ଯେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି। ତ ଆମର ଭୁବନେଶ୍ୱରରେ ବେସିକାଲି ପିଲାମାନେ ଆସନ୍ତି, ବହୁତ ପିଲାମାନେ ଆସନ୍ତି କେବଳ ଏଜୁକେସନ୍, ଭଲ ଏଜୁକେସନ୍ ପାଇବା ପାଇଁ। ବହୁତ ଭଲ ଭଲ କଲେଜ ଅଛି ଭୁବନେଶ୍ୱରରେ, ବହୁତ ଭଲ ଭଲ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ ଆଉ ଅନ୍ୟାନ୍ୟ କଲେଜ ବି ଅଛି। ତ ବହୁତ ପିଲାମାନେ ଆସନ୍ତି, ତ ବହୁତ ଦୂରରୁ ପିଲାମାନେ ଆସନ୍ତି ରହିକି ପଢ଼ିବା ପାଇଁ, କୋଚିଂ ନେବା ପାଇଁ ଆଉ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ପାଇଁ ଏମିତି ଆସନ୍ତି। ଆଉ ଛୋଟ ପିଲାମାନେ ବି ପ୍ରାୟତଃ ପ୍ରାୟତଃ ବହୁତ ଆସନ୍ତି ପିକନିକ୍ରେ, ଟୁର୍ରେ ଭୁବନେଶ୍ୱର ଯେଉଁ, କାହିଁକିନା ସେଠି ଯେଉଁ ଆମର ଭୁବନେଶ୍ୱରରେ ମ୍ୟୁଜିୟମ୍ ଅଛି, ସାଇନ୍ସ ପାର୍କ ଅଛି, ନନ୍ଦନକାନନ ଅଛି, ତ କିଛି ପର୍ଯ୍ୟଟନ ସ୍ଥଳୀ ଅଛି ଭୁବନେଶ୍ୱର ଭିତରେ। ତ ସେସବୁ ବୁଲିବାକୁ, ଦେଖିବାକୁ ବି ଆସନ୍ତି। ତ ସେ ଦୁଇର ଭିତରୁ ବେସିକାଲି ଆମର ଯେଉଁଟାକି ମେନ୍ ଅଛି ସାଇନ୍ସ ପାର୍କ ଆଉ ଗୋଟେ ରିଜନାଲ୍ ମ୍ୟୁଜିୟମ୍, ପାଖାପାଖି ଦୁଇଟି ଅଛି, ଯେଉଁଟାକି ଆମର ଆଚାର୍ଯ୍ୟ ବିହାର ଛକ ପାଖରେ ରହିଛି, ଯେଉଁଟାକି ଏନ୍ଏଚ୍ରୁ ବହୁତ ନିକଟତମ ଏବଂ ସମସ୍ତଙ୍କୁ ମଧ୍ୟ ବୁଲିବା ପାଇଁ ଏମିତି ବି ୱିକେଣ୍ଡରେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ନେଇକି କିଛି ଶିଖିବା ପାଇଁ ଯାଆନ୍ତି, ଯେଉଁଟା ପ୍ଲାନେଟୋରିୟମ୍, ମ୍ୟୁଜିୟମ୍ ଆଉ ସାଇନ୍ସ ପାର୍କ ପାଖାପାଖି ଅଛି ପ୍ରାୟତଃ। ତ ରିସେଣ୍ଟଲି ମୁଁ ଯାଇଥିଲି ଏମିତି ବୁଲିବା ପାଇଁ କିଛି ପିଲାଙ୍କୁ ନେଇକି। ତ ସେ ଜାଗାରେ ମୁଁ ଦେଖିଲି, ମୁଁ ହୁଏତ 2014-15ରେ ଆସିଥିଲି, ଯାହା ଦେଖିଥିଲି ଆଉ ଏବେ ବି ତାହା ଅଛି। ଖାଲି କେବଳ ରଙ୍ଗ ଟିକେ କିଛି ମରା ହେଇଯାଇଛି, ନୂଆ ବାହ୍ୟ କଲର୍ କରାହେଇଛି ବାହାର ଆତ୍ମ ମାନେ ବିଲ୍ଡିଂକୁ, କିନ୍ତୁ ଘାସ ଫାସ ଲଗା ହେଇଛି ନାହିଁ, କିନ୍ତୁ ବିଶେଷ କିଛି ଡେଭଲପ୍ ହେଇନାହିଁ। ଯେଉଁଟାକି ଆମର ସବୁ ଜିନିଷ ଡେଭଲପ୍ ହେଲାଣି, ସେ ଦୁଇଟା ଜିନିଷର ଭିତରେ ଯାହା ବି ସବୁ ଅଛି ସେସବୁ ଡେଭଲପ୍ କରାହେଉନି। ଯେମିତିକି ଆପଣଙ୍କର ରିଜନାଲ୍ ମ୍ୟୁଜିୟମ୍ରେ ଅଛି, ଗୋଟେ ଜାଗାରେ ଆପଣ ଦେଖିବାକୁ ପାଇବେ ଓଡ଼ିଶାରେ କେଉଁ ଜାଗାରେ କ'ଣ ଟେକ୍ସଟାଇଲ୍ସ କିମ୍ବା ମାଇନ୍ସ କିମ୍ବା କ'ଣ କ'ଣ ଅଛି, ସେଗୁଡ଼ା ସବୁ ଥାଏ। ସେଠି ସୁଇଚ୍ ମାରିଲେ ସେଠି ଲାଇଟ୍ ଜଳେ। ତ ଯେଉଁଠି ସୁଇଚ୍, ଯେଉଁ ଆପଣ ଟେକ୍ସଟାଇଲ୍ ସୁଇଚ୍ ମାରିଲେ ଟେକ୍ସଟାଇଲ୍ର କେଉଁଠି କେଉଁଠି ଓଡ଼ିଶାରେ ଅଛି, ସେଇ ସେଇ ଜାଗାରେ ସବୁ ଲାଇଟ୍ ଜଳେ, ସେଇ ସେଇ ଜିଲ୍ଲାରେ ଲାଇଟ୍ ଜଳେ। ପୋର୍ଟ କେଉଁଠି ଅଛି ମାରିଲେ ସୁଇଚ୍, ସେଇ ସେଇ ଜାଗା ପାରାଦ୍ୱୀପରେ ଲାଇଟ୍ ଜଳେ। ଆଉ ମାଇନ୍ସ କେଉଁଠି ଅଛି ସେଇଟା ମାରିଲେ ଜଳେ। ତ ଏବେ ସେଗୁଡ଼ା ସବୁ ବହୁତ ଇଣ୍ଡଷ୍ଟ୍ରି, ଟେକ୍ସଟାଇଲ୍ ବହୁତ ଚେଞ୍ଜ ହେଲାଣି, ବହୁତ ନୂଆ ବି ଆସିଲେଣି, ତ ସେଗୁଡ଼ାକ ସେଠି ଏଡ଼୍ କରାଯାଉନି। ଆଉ କିମ୍ବା ସେ ଯେଉଁ ଲାଇଟ୍ ବି ଠିକ୍ ସେଟା ଜଳୁନି, ସେ ସୁଇଚ୍ ବି ଠିକ୍ ସେ କାମ କରୁନି, ସେଇଠି ପ୍ରତି ଧ୍ୟାନ ଦିଆଯାଉନି। ଆହୁରି କିଛି ଫ୍ଲାୱାର୍ସ ବି ଅଛି, ବହୁତ ସାରା ଫ୍ଲାୱାର୍ସ, ସୁଇଚ୍ ମାରିଲେ କେଉଁ ଫ୍ଲାୱାର୍ କ'ଣ, ସେ ସୁଇଚ୍ ମାରିଲେ ଲାଇଟ୍ ଜଳିବ। ଆନିମାଲ୍ସର ବି ସେମିତି ଅଛି, ସୁଇଚ୍ ମାରିଲେ ଆନିମାଲ୍ସର ବି କିଛି ଲାଇଟ୍ ଜଳିବ। କ'ଣ ଫ୍ଲାୱାର୍ସ କିଛି ଆଉ ନୂଆ ଡିସ୍କଭରି କରାହେଇନି? କ'ଣ ନୂଆ ଆନିମଲ୍ସ କିଛି ଆସିନାହାନ୍ତି? ତାକୁ କାହିଁ ଏଡ଼୍ କରାଯାଉନି? ତା ପାଇଁ କିଛି ବ୍ୟବସ୍ଥା କାହିଁକି କରାଯାଉନି? ଆଉ ଅଧିକାଂଶ ଜାଗା ତ ବନ୍ଦ ହେଇକି ପଡ଼ିଛି। ତ ଆଉ ସ୍କେଲିଟନ୍ସ କିଛି ଥିଲା, ଯେଉଁଟାକି ଆଉ କିଛି ବି ନଷ୍ଟ ହେଇଗଲାଣି, ସେଗୁଡ଼ାକୁ ରକ୍ଷଣାବେକ୍ଷଣ ଠିକ୍ସେ କରାଯାଉନି। ବହୁତ ସାରା ସ୍ନେକ୍ସ ବି ରଖା ହେଇଥିଲା, ସ୍ନେକ୍ ମାନଙ୍କର ତାଙ୍କର ଜୀବାଶ୍ମ ରଖାଯାଇଥିଲା, ସେଗୁଡ଼ାକର ବି କେୟାର ନେଉନି, ସିଏ ବି ବହୁତ ନଷ୍ଟ ହେଇଗଲାଣି। ଆହୁରି ବହୁତ ଜିନିଷ ଭିତରେ ନଷ୍ଟ ହେଇଯାଉଛି। ଯେଉଁ ଜିନିଷ ନଷ୍ଟ ହେଇଯାଉଛି, ହଁ ଠିକ୍ ଅଛି, ଆମେ ତାକୁ ରଖିପାରୁନାହାନ୍ତି କିମ୍ବା ଆମେ ତାକୁ ସଂରକ୍ଷଣ କରିପାରିବା ନାହିଁ, ସେଇଟା ନଷ୍ଟ ହେଇଯାଉଛି। କିନ୍ତୁ ଏମିତି ନାହିଁ ଯେ ଆଉ ତ ନୂଆ ଜିନିଷ କିଛି ଆସୁନି, ମାନେ ନୂଆ କୌଣସି ଜୀବ ମରୁନାହାନ୍ତି କି ନୂଆ କୌଣସି ଯେମିତିକି ଇଣ୍ଡଷ୍ଟ୍ରି କିମ୍ବା ଟେକ୍ସଟାଇଲ୍ କିମ୍ବା ପୋର୍ଟ ଡେଭଲପ୍ ହେଉନି ଓଡ଼ିଶାରେ। ଯେ ଓଡ଼ିଶାରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଡେଭଲପ୍ ହେଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ସେଗୁଡ଼ା ମାନେ ବଢ଼ି ଚାଲିଛି, ସେଗୁଡ଼ାକ କ'ଣ ପାଇଁ ଶୋ କରାଯାଉନି ସେଠି? କାହିଁକି ସେଗୁଡ଼ାକ ଏଡ଼୍ କରାଯାଉନି? ଆଉ କ'ଣ ସରକାରଙ୍କର ସେଥିପ୍ରତି ଧ୍ୟାନ ନାହିଁ ନା ସେଥିରୁ ଇନକମ୍ ହେଉନି? ଫ୍ରି ସୋର୍ସ ଅଛି ସେଠିକି ଆପଣ ରିଜନାଲ୍ ମ୍ୟୁଜିୟମ୍, ସେଠି ଆପଣଙ୍କୁ ବୁଲିବା ପାଇଁ ଫ୍ରି ଅଛି। ତ ଫ୍ରି ଅଛି ବୋଲି ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି? ସେଥିରୁ କିଛି ଆୟ ହେଉନି, ଇନକମ୍ ହେଉନି, ସେଥିପାଇଁ ସରକାର ଧ୍ୟାନ ଦେଉନାହାନ୍ତି ନା ସେଇଠି କିଛି ଅଲଗା କାରଣ ରହିଛି? ଆଉ ରହିଲା ସାଇନ୍ସ ପାର୍କ କଥା। ସାଇନ୍ସ ପାର୍କରେ ଯାହା ସେ ପୁରୁଣା ଅମଳର ସାଇନ୍ସ ଆଉ ମ୍ୟାଥମେଟିକ୍ସ ଯାହା ସବୁ ଥିଲା, ସେଇଗୁଡ଼ାକ ହିଁ ସେମିତି ଥୁଆ ହେଇଛି। ସେଇ ମ୍ୟାଗ୍ନେଟ୍, ସେଇ ଇଲେକ୍ଟ୍ରୋମ୍ୟାଗ୍ନେଟ୍, ସେଇ ମୋଟର, ସେଇ କେମିତି ଗଣିତ ତିଆରି ହେଇଥିଲା, କେମିତି ଗଣିତ କିଏ ତିଆରି କରିଥିଲେ, କ'ଣ ସବୁ କରିଥିଲେ, ସେଇ ସେତିକି। କ'ଣ ଆଉ କିଛି ବି ଡେଭଲପ୍ ହେଇନି ମ୍ୟାଥମେଟିକ୍ସରେ, ସାଇନ୍ସରେ? ଆଉ ମିସାଇଲ୍ସ ଆସିଲାଣି, ବିଭିନ୍ନ ପ୍ରକାର ଆମର ଟେକ୍ନୋଲୋଜି ଯେଉଁଟା ରୋବୋଟିକ୍ସ ଆସିଲାଣି, ସେଗୁଡ଼ା କାହିଁକି ସେଠି ଇମ୍ପ୍ଲିମେଣ୍ଟ କରାଯାଉନି? ଛୋଟ ପିଲାମାନଙ୍କୁ ଜଣାଇବା ପାଇଁ ସେ ଜିନିଷ ଗୁଡ଼ା କାହିଁକି ସେଠି ରଖାଯାଉନି? ସେ ଯାହା ଥିଲା ସେଇଆ ପୁରୁଣା, ମୁଁ ଦେଖି ଆସୁଛି ଆଜିକି 15 ବର୍ଷ ହେଲାଣି, ଯାହା ଥିଲା ସେଇଆ, ଖାଲି ରିନ୍ୟୁ କରାହେଉଛି, କଲର୍ ମରା ହେଇକି ନୂଆ କରାହେଉଛି। କିନ୍ତୁ ଶୁଳ୍କ ନିଆଯାଉଛି ସାଇନ୍ସ ପାର୍କରେ 25 ଟଙ୍କା ଲେଖା ବଡ଼ ପିଲାଙ୍କୁ, ଛୋଟ ପିଲାଙ୍କୁ ଅଲଗା ରେଟ୍ ଅଛି। ତ ସେ ଯେଉଁ ଶୁଳ୍କ ନିଆଯାଉଛି, ସେଗୁଡ଼ା ଖାଲି କ'ଣ କଲର୍ ଦେବା ପାଇଁ? ସେଥିରେ କ'ଣ ଅନ୍ୟ କୌଣସି ଉନ୍ନତି ହେଇପାରିବନି? କୌଣସି ରୋବୋଟିକ୍ସ ଜିନିଷ, କୌଣସି ସାଇନ୍ସର ଅଲଗା କୌଣସି ପ୍ରକାର ଟେକ୍ନୋଲୋଜିକାଲ ଜିନିଷ? ଆଉ ଆଜିକାଲି ତ ବହୁତ ଟେକ୍ନୋଲୋଜି ଆଡ଼ଭାନ୍ସ କଲାଣି, ଯେଉଁଗୁଡ଼ାକ ଆମେ ସିମ୍ପଲି ସେଠି ରଖିକି ଶୋ କରିପାରିବା, ଦେଖେଇ ପାରିବା। ତ ସେଥିପାଇଁ କ'ଣ ସରକାର ଧ୍ୟାନ ଦେଉନାହାନ୍ତି, ନା ସେଠାକାର ଯେଉଁ ଚାକିରି କରୁଛନ୍ତି କର୍ମଚାରୀମାନେ, ସେମାନଙ୍କର ବି ଧ୍ୟାନ ନାହିଁ କି ସେ ଏସବୁ ପ୍ରତି ଦାୟୀ କିଏ? ସରକାର କ'ଣ ଡେଭଲପ୍ କରୁଛନ୍ତି ଓଡ଼ିଶାରେ? ଛୋଟ ପିଲାମାନଙ୍କ ପାଇଁ କ'ଣ ଡେଭଲପ୍ କରୁଛନ୍ତି? ଖାସ କରି ଭୁବନେଶ୍ୱର ଯେହେତୁ ଗୋଟେ ପର୍ଯ୍ୟଟନସ୍ଥଳୀ ରହିଛି ଆଉ ମୁଖ୍ୟ ମଧ୍ୟ ରାଜଧାନୀ ହିସାବରେ, ଆଉ ସମସ୍ତେ ବୁଲିବାକୁ ଆସୁଛନ୍ତି, ପ୍ରାୟତଃ ପିକନିକ୍ ଟାଇମ୍ରେ ହେଉ କିମ୍ବା ଅନ୍ୟାନ୍ୟ ଟାଇମ୍ରେ ହେଉ, ଷ୍ଟଡ଼ି ଟୁର୍ ବି ହେଉ, ଆସୁଛନ୍ତି ପିଲା ଦେଖିବା ପାଇଁ। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଯେଉଁ ରହିଛି ଆମର, ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ସେଇଠି କିଛିଟା ଇନକ୍ରିମେଣ୍ଟ ହେଇଥିଲା କିନ୍ତୁ ବଟ୍ ସେଇଟା କାର୍ଯ୍ୟକାରୀ ହେଇପାରିନି, ସେମିତି ପଡ଼ିଛି। ଆଉ ସେଠି ବି ଆହୁରି କିଛି ଡେଭଲପ୍ ହେଇପାରନ୍ତା। ସେସବୁ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଆଉ କାହିଁକି ଦେଉନାହାନ୍ତି, ଏକଥା ଆପଣ ପଚାରିବେ, ମୁଁ ବି ପଚାରିବି, ଆଉ ସରକାର ବି ନିଜେ ଟିକେ ତର୍ଜମା କରନ୍ତୁ। ଧନ୍ୟବାଦ।